ଆପଣଙ୍କ ପରିଚୟ ଦିଅନ୍ତୁ। ମୋ ନାଁ କବିତା ରଥ। ଆମେ ଆଜି 10 ଦଫା ଦାବି ନେଇକରି ଯେଉଁଟାକି ଆନ୍ଦୋଳନକୁ ଓହ୍ଲାଇଛୁ, ଯେଉଁଟା ଆମର ଦାବି ରହିଛି 26,000 ଟଙ୍କା ଦରମା ବୃଦ୍ଧି କରିବା ଯିବା ପାଇଁ, କାରଣ ଆମ ପରିଶ୍ରମ ଅନୁସାରେ ଆମକୁ ପାରିଶ୍ରମିକ ମିଳୁନାହିଁ। ତେଣୁ ଆମେ 10 ଦଫା ଦାବିରେ ଆମର ରହିଛି 26,000 ଟଙ୍କା ଦରମା, ଆଉ ସେ ଦରମାଟା ଆମକୁ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯାଉ, ଯେଉଁଟାକି ଆମେ ଠିକ୍ ଭାବେ ପାଉନୁ। ଯେଉଁଟା 4 ମାସ 5 ମାସରେ ଆମକୁ ଦରମା ମିଳୁଛି, ଆକାଉଣ୍ଟ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଆମର ରହିଛି ଇନ୍ସୁରାନ୍ସ, ଆମକୁ ବ୍ୟାଙ୍କ ମିତ୍ରମାନଙ୍କ ସୁରକ୍ଷା ଲାଗି ଇନ୍ସୁରାନ୍ସ ପ୍ରଦାନ କରାଯାଉ, ବ୍ୟାଙ୍କ ମିତ୍ର କୋର୍ଡ଼ ପ୍ରଦାନ କରାଯାଉ, ବ୍ୟାଙ୍କ ମିତ୍ରଙ୍କର ଗସ୍ତ ଖର୍ଚ୍ଚ ବାବଦ 2,000 ଟଙ୍କା ଦିଆଯାଉ, ଏବଂ ତାଙ୍କର ଫୋନ୍ ବିଲ୍ ପାଇଁକା 500 ଟଙ୍କା ଦିଆଯାଉ। ଏହିପରି ଭାବରେ ଆମେ ଇନ୍ସୁରାନ୍ସ, ଯେଉଁ ଆମର ବ୍ୟାଙ୍କ ମିତ୍ରଙ୍କର କୋର୍ଡ଼ ଗୋଟେ ରହିଛି, ଯେଉଁଟାକି ଇନ୍ସୁରାନ୍ସ କଲେ ସେଇଟାକି ପାଉଛନ୍ତି ଆମର ବିସି ମାନେ, ସେଇଟା କମିଶନ ଆକାରରେ ପାଉଛନ୍ତି। ତେଣୁ ସେଇଟାକୁ ବ୍ୟାଙ୍କ ମିତ୍ରଙ୍କୁ ପ୍ରଦାନ କରାଯାଉ କମିଶନରେ, ବ୍ୟାଙ୍କ ମିତ୍ରଙ୍କ କୋର୍ଡ଼ ସେଇଟା ଦେଲା ପରେ ହିଁ ସେଇଟା ଆମକୁ ବ୍ୟାଙ୍କର କୋର୍ଡ଼ ମାଧ୍ୟମରେ ଆମେ ସେ କମିଶନଟା ପାଇପାରିବୁ। ଆଉ ଆମର ରହିଲା ଶ୍ରମିକର ମାନ୍ୟତା ଆମକୁ ଦିଆଯାଉ, ପ୍ରଥମେ ଆମକୁ ଶ୍ରମିକର ମାନ୍ୟତା ଦିଆଯାଉ। ଶ୍ରମିକର ମାନ୍ୟତା ଦେଲେ ହିଁ ଆମେ ଶ୍ରମିକ ହିସାବରେ ଗଲା ପରେ ହିଁ 26,000 ଟଙ୍କା ଆମକୁ ଦରମା ଦିଆଯିବା ପାଇଁ ଆମେ ଦାବି କରୁଛୁ। ଆଜ୍ଞା, ଥ୍ୟାଙ୍କ ୟୁ। ମ୍ୟାଡ଼ାମ୍ ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ସୁଜାତା ନାଥ, ଅନୁଗୁଳ ଜିଲ୍ଲାର ବ୍ୟାଙ୍କ ମିତ୍ର। ଆମେ 10 ଦଫା ଦାବି ନେଇ ବ୍ୟାଙ୍କ ମିତ୍ର ଅଲ୍ ଓଡ଼ିଶା ବ୍ୟାଙ୍କ ମିତ୍ର ୟୁନିୟନ ସଂଘ ତରଫରୁ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆମର ପ୍ରଥମ ଦାବି ହେଲା 26,000 ଟଙ୍କା ଦରମା, ଦ୍ୱିତୀୟ ଦାବି ହେଲା ଆମର ଆକାଉଣ୍ଟ ମାଧ୍ୟମରେ ସେଇ ଦରମାକୁ ପ୍ରଦାନ କରାଯାଉ, ଆଉ ଆକାଉଣ୍ଟ ପ୍ରଦାନ କଲା ପରେ ଆମର 2,000 ଟଙ୍କା ଗସ୍ତ ଖର୍ଚ୍ଚ ଦିଆଯାଉ, ଏବଂ 500 ଟଙ୍କା ମୋବାଇଲ୍ ବିଲ୍ ଦିଆଯାଉ। ଆମର କେତେକ ବ୍ୟାଙ୍କ ମିତ୍ର ଭଉଣୀମାନେ ବ୍ୟାଙ୍କକୁ ଗଲାବେଳେ ସେମାନଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ଫଳରେ ସେମାନଙ୍କର ପରିବାର ପ୍ରତିପୋଷଣ ଠିକ୍ ଭାବରେ ହେଇପାରୁନାହିଁ। ଏହା ପାଇଁ ଆମକୁ ଗୋଟେ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ, ଆଉ ଆମର ଇଏଡ଼ିଏ ବୃଦ୍ଧି କରାଯାଉ। ଏତିକି ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଯଦି ସରକାର ଆମ କଥା ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ ଆମେ ଆମ ଅନଶନ ଲାଗି ରହିବ, ଆଉ ରାଜରାସ୍ତାରେ ନିଆଁ ଜଳିବ। ସରକାରଙ୍କ ପାଖରେ କର୍ଣ୍ଣପାତ ହେବ ବୋଲି ଆପଣ କେତେ ଆଶା ରଖିଛନ୍ତି? ହଁ, ଆମେ ଆଶା ରଖିଛୁ ସରକାର ଆମ କଥା ନିଶ୍ଚୟ ଶୁଣିବେ, କାହିଁକିନା ଆଜିକାଲି ସରକାର ଯେଉଁ କହୁଛନ୍ତି ଯେ ମାଆମାନେ ଉନ୍ନତି କଲେଣି, ମାଆମାନେ ଆଗଧାଡ଼ିରେ ରହିଲେଣି, କେବଳ ଏଇ ଆମର ବ୍ୟାଙ୍କ ମିତ୍ର ଭଉଣୀମାନଙ୍କ ପାଇଁ। ବ୍ୟାଙ୍କ ମିତ୍ର ଭଉଣୀମାନେ ଯଦି ବ୍ୟାଙ୍କରେ ନ ରହି ହେଲ୍ପ ଡେସ୍କ ଆକାରରେ କାମ ନ କରି ବ୍ୟାଙ୍କ SHG ମାଆମାନଙ୍କର ସବୁ ସୁବିଧା ଅସୁବିଧା ନ ବୁଝନ୍ତେ, ତାହେଲେ ଆଜି ମାଆମାନେ ଘରକୋଣରୁ ରାସ୍ତାକୁ ନ ଓହ୍ଲାଇ ପାରିନଥାନ୍ତେ। ତେଣୁ ମୋର ସରକାରଙ୍କ ପାଖରେ ଅନୁରୋଧ ରହିବ ଯେ ଆମର ବ୍ୟାଙ୍କ ମିତ୍ର ଭଉଣୀମାନଙ୍କର ଯେଉଁ 10 ଦଫା ଦାବି ପୂରଣ କରିବା ପାଇଁ ମୋର ଅନୁରୋଧ ରହିବ। ରିକୋଭରି ପର୍ଯ୍ୟନ୍ତ ବ୍ୟାଙ୍କ ମିତ୍ରମାନଙ୍କର ସେଇଟା ଗୋଟେ ପାର୍ଟ କହୁଛି, ଯେଉଁଟାକି ରିକୋଭରି ପାଇଁ ବ୍ୟାଙ୍କ ମିତ୍ରମାନେ 5-6 ପଞ୍ଚାୟତ ବୁଲୁଛନ୍ତି, କିନ୍ତୁ TAD ଆକାରରେ ତାଙ୍କୁ ଟଙ୍କାଟି ବି ଦିଆଯାଉନି। ଯେଉଁ 6,000 ପାରିଶ୍ରମିକ ଦିଆଯାଉଛି ସେଇଟା ତାଙ୍କର ଯେଉଁଟାକି ତେଲ ପଡ଼ିବା 6 ପଞ୍ଚାୟତ ଏମିତି ବୁଲିବା ପରେ ସେମାନେ ଟଙ୍କାଟି ପଇସା ବି ନିଜର ପରିବାର ପ୍ରତିପୋଷଣ ପାଇଁ ପାଉନାହାନ୍ତି। ତେଣୁ SHG କି ଲୋନ୍ ଦେବା, SHG ର ଆକାଉଣ୍ଟ ଖୋଲିବା, ପବ୍ଲିକଙ୍କର ସହ ପବ୍ଲିକଙ୍କର ଯେତେ ବି କାମ ରହୁଛି ବ୍ୟାଙ୍କ ରିଲେଟେଡ଼୍, ସବୁଥିରେ ବ୍ୟାଙ୍କ ଇନଭଲ୍ଭ ହେଉଛନ୍ତି, କିନ୍ତୁ ତାଙ୍କୁ ସେଇ ଅନୁସାରେ ପାରିଶ୍ରମିକ ମିଳୁନାହିଁ, ଯେଉଁଟାକି ଗୋଟେ ବ୍ୟାଙ୍କର ଦାବି ରହିଛି। ସେଥିପାଇଁ ତାଙ୍କୁ ତାଙ୍କ କାମ ଅନୁସାରେ ପରିଶ୍ରମ ଅନୁସାରେ ପାରିଶ୍ରମିକ ଦିଆଯାଉ, ତେଣୁ ବ୍ୟାଙ୍କ ତରଫରୁ ବି କିଛି ହେଲ୍ପ କରାଯାଉ, ଏଇଟା ଆମର ସରକାରଙ୍କ ପାଖରେ। ଧନ୍ୟବାଦ।